ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କର ଅର୍ପିତା ମୋଟିଭେସନ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ କହିବି କିନ୍ନରଙ୍କ ଆଶୀର୍ବାଦ କାହିଁକି ମୂଲ୍ୟବାନ ଏବଂ ତାଙ୍କଠାରୁ କ'ଣ ଆଣିକି ରଖିବେ। ଆପଣ ଜାଣି ରଖନ୍ତୁ, କିନ୍ନରଙ୍କୁ ଦାନ ଦେବା ଉଚିତ। ବିଶ୍ୱାସ ଅଛି ଯେ କିନ୍ନରମାନଙ୍କଠାରୁ କିନ୍ନରମାନଙ୍କୁ ଦାନ ଦେବା ଦ୍ୱାରା ଘରକୁ ଆସୁଥିବା ସବୁ ବାଧାବିଘ୍ନ ଦୂରେଇ ଯାଇଥାଏ ଏବଂ ଘରେ ଛୋଟ ଛୁଆ ଯଦି କାହାରି ହେଉଥାଏ, ସେହି ଛୁଆକୁ ଆଶୀର୍ବାଦ ଦେବା ପାଇଁ ଲୋକମାନେ ଘରକୁ କିନ୍ନରଙ୍କୁ ଡାକିଥାନ୍ତି। ବାହାଘର ହେଉଥିଲେ ବି ନୂଆ ବୋହୂକୁ ଆଶୀର୍ବାଦ ଦେବା ପାଇଁ ତାଙ୍କୁ ସସମ୍ମାନ ସହିତ ଘରକୁ ନିମନ୍ତ୍ରଣ କରିଥାନ୍ତି। ଏଇଟା ହେଉଛି ଆମ ଓଡ଼ିଶାରେ ତ ହୁଏନି, ଓଡ଼ିଶା ବାହାରେ ଏହିପରି ଦେଖାଯାଏ। କିନ୍ନରମାନଙ୍କ ଆଶୀର୍ବାଦ ସେତେ ମୂଲ୍ୟବାନ ବୋଲି ସେମାନେ ଡାକିଥାନ୍ତି, କୌଣସି ମନୋରଞ୍ଜନ ପାଇଁ ନୁହେଁ। କୁହାଯାଏ ଯେ କିନ୍ନରଙ୍କ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ସହ ସମାନ ହେଇଥାଏ। ଯାହାର ଯେତେ ସକ୍ଷମ, ସେମାନେ ଲୁଗାପଟା, ବସ୍ତ୍ର, ଗହଣା ଗାଣ୍ଠି, ପଇସା ଦାନ କରିଥାନ୍ତି ନିଜ ସମର୍ଥ ଅନୁସାରେ। ପୁଅ ବୋହୂକୁ ତଥା ନବଜାତ ଶିଶୁକୁ ଆଶୀର୍ବାଦ ଦେବା ପାଇଁ ସେମାନେ ଭିକ୍ଷା ମାଗିଥାନ୍ତି, ଯେମିତିକି ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। କାନି ପତେଇକି ଭିକ୍ଷା ମାଗିଥାନ୍ତି। କିନ୍ନରମାନେ ନିଜ ଖୁସିରେ ଯଦି କିଛି ଆପଣଙ୍କ ଦାନ କରୁଛନ୍ତି, ତାହେଲେ ବହୁତ ମୂଲ୍ୟବାନ ହୋଇଥାଏ। ଏବଂ ଯଦି କିନ୍ନରମାନେ ଆପଣଙ୍କୁ ବୁଧବାର ଦିନ ହିଁ ଦାନ କରୁଛନ୍ତି, ତାହେଲେ ଯେକୌଣସି ଯାହା ବି ଜିନିଷ ଦିଅନ୍ତୁ, ଯଦି ବୁଧବାର ଜିନିଷ ଦିନ ଆପଣଙ୍କୁ କିଛି ଜିନିଷ ଦାନ କରୁଛନ୍ତି, ତାହେଲେ ବହୁତ ହିଁ ଭଲ ଶୁଭ ଫଳ ଆପଣଙ୍କ ଜୀବନରେ ଆଣିଥାଏ। କିନ୍ନରମାନଙ୍କୁ କେବେ ବି ଗାଳି ଗୁଲଜ କରିବେନି, କାହିଁକିନା ସେମାନେ ରାଗିକି ଅଭିଶାପ ଦେଇଦିଅନ୍ତି ଏବଂ ଯେହେତୁ ସେମାନଙ୍କୁ ଭଗବାନଙ୍କ ସହିତ ସମାନ ବୋଲି କୁହାଯାଏ, ତାଙ୍କ ଅଭିଶାପ ଫଳିଯାଏ। ତେଣୁ ଆପଣ କିନ୍ନରମାନଙ୍କୁ କେବେ ବି ଗାଳି ଗୁଲଜ କରିବେ ନାହିଁ। ଚାହିଁବେ ଯଦି ଆପଣ ତାଙ୍କଠୁ ଆଶୀର୍ବାଦ ନେବେ, ତାଙ୍କ ଆଶୀର୍ବାଦ ବହୁତ ଭଲ ହେଇଥାଏ। କିନ୍ନରମାନଙ୍କୁ କେବେ ବି ଅବହେଳିତା, କିନ୍ନରମାନେ ବହୁତ ଅବହେଳିତା। ତାଙ୍କୁ ଦୁନିଆରେ ବହୁତ ଲୋକ ଏଗା ସେଗା କହିଥାନ୍ତି, ନାନା କଥା କହିକି ଗାଳି ଗୁଲଜ କରିଥାନ୍ତି। ଆପଣ ତାଙ୍କୁ ସେମିତି ଜମା ବି କହିବେନି, କାହିଁକିନା ତାଙ୍କୁ ଅର୍ଦ୍ଧନାରୀଶ୍ୱର କୁହାଯାଏ। ତେଣୁ ତାଙ୍କର ଆଶୀର୍ବାଦ ଆମ ପାଇଁ ବହୁତ ଦରକାର ହେଇଥାଏ, ବହୁତ ମୂଲ୍ୟବାନ ହେଇଥାଏ। ତେଣୁ ଆପଣ ଗାଳି ଗୁଲଜ ନ କରିକି ତାଙ୍କଠୁ ଯେତେ ଆଶୀର୍ବାଦ ନେଇପାରିବେ, ଯେତେ ତାଙ୍କୁ ଖୁସିରେ ରଖିପାରିବେ ତାଙ୍କୁ, ସେମାନେ ଯଦି ଆପଣଙ୍କୁ ମାଗିବା ପାଇଁ ଆସୁଛନ୍ତି, ତ ଆପଣ ତାଙ୍କୁ ଖୁସି ମନରେ 10, 20 ଯେତେ ବି ପାରୁଛନ୍ତି ଦିଅନ୍ତୁ, କିନ୍ତୁ ଗାଳି ଗୁଲଜ କରିବେ ନାହିଁ।